ଭଲ ମାନେ ବହୁତ ଭଲ ଜାପାନ। ମୁଁ ଆକୁ ଖାଇପାରିବିନି ଲୋ। ଜୟ ଜଗନ୍ନାଥ ମାନେ ସକାଳୁ ସକାଳୁ ପୁରା ଅକ୍ଷୟ ତୃତୀୟା ବାଲା ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ସକାଳୁ ସକାଳୁ ଆଜି ଆମର ହେଉଛି ପିଠାକୁ ଅଛି ମଟର ଆଳୁର ତରକାରୀ। ଦେଖିପାରୁଥିବେ ଆଳୁ ମଟର ତରକାରୀ। ସେଠି ହେଉଛି ଚକୁଳି ପିଠା। ବଢ଼ିଆ ତ ଦେଖାଯାଉଛି ତରକାରୀ। ଆଜି କ'ଣ ଅଦା ରସୁଣ ଖାଆନ୍ତି? ଆଜି ଅକ୍ଷୟ ତୃତୀୟା କହୁଛନ୍ତି। ଆଉ ପୁଅ କାଲି କହୁଥିଲା ଭୋଜି କରିବାକୁ, କହିଲା ବାପା ଆମର ତମକୁ ଯେଉଁ କହିଥିଲ ଭୋଜିଟା ଆଉ ମୁଁ କହିଲି କାଲି ଅକ୍ଷୟ ତୃତୀୟା ତ ଶୁକ୍ରବାର ଦେଇଦେବି ଖାଇବି। ପୂଜା କରି ପଖାଳ ଖାଇବେନି, ଗରମ ଭାତ କରିକି ଖାଇବେ। ସବୁ ଯାକ ସିଆଡ଼େ ନେଇଯାଉଛି। ଝରକାଟା ଦେଇଦେବି। ଦେଖନ୍ତୁ ମୋର ସକାଳୁ ସକାଳୁ ପିଠା ଘୁଗୁନି। ଚାଲନ୍ତୁ ଖାଇଦେବା, ଚାଲନ୍ତୁ ବଢ଼ିଆ ହେଇଛି, ମସ୍ତ ହେଇଛି। ତରକାରୀଟାକୁ ସାଇଡ଼ରେ ଢାଳି ଦେବା। ତୋର ଆଣି ଖାଇବା କାହିଁ ଆଣୁନୁ ନା, ପଛେ ଖାଇବୁ। କାହିଁ ତୋଳୁନୁ, ଏଇ ଆଙ୍କୁରେ ତୋଳ। ଏବେ ଏଇ ଆଙ୍କୁରିବା ବାଡ଼ି ପଡ଼ିଯିବା। ତୋଳ ଗୋଟେ, ହଁ ଗୋଟାଏ ତୋଳ, ତାକୁ ଲୁଣ ଲଙ୍କା ପାଗ ଦେଇକି ଚକୁଟିବ। ଚକୁଟିକି ତାକୁ ର ର ର ର ର ର ର ର କେଉଁ ଆମ୍ବଟା ତୋଳିବୁ ବର୍ତ୍ତମାନ? ହଁ ସେ ଗୋଟେ ଧର ଆଣି ଯା। ଚାଲ କଟାକଟି କର, ଚାଲ ଭଲସେ ଧୋଇଦେ। ଭଲସେ ଧୁଆ ହେଇଗଲା ଆମ୍ବଟା। ହଁ ହଁ, ତୁ ସେ ଚୋପା ଛଡ଼େଇଲା ଦିନ ଯାଇଥିବ। ନା ଶୀଘ୍ର ଛାଡ଼ିବ। ହଁ ଛଡ଼ା, ଭଲସେ ଛଡ଼ା। ଆମ ସତ୍ୟ ଆଇଛି କେତେ ଦିନରୁ। ସତ୍ୟ କିଏ? ମାମୁଁ ଦିଦି ପୁଅ। ତା ନାଁ ଆକ୍ଚୁଆଲି ସତ୍ୟ ଦେଲ ନା ଆଉ କ'ଣ ଦେଲ? ତା ନାଁ କୁନୁ। କୁନୁ, ଆଚ୍ଛା। ତା ଡାକ ନା? ହଁ ଭଲ ନା। ଭଲ ନାଟା ସତ୍ୟପ୍ରକାଶ ରାଉତ। ସତ୍ୟପ୍ରକାଶ ରାଉତ। ଡାକ ନା କୁନୁ। ଡାକ ନା କୁନୁ। ଟୁଙ୍ଗୁରୁ ହୋଳ ମୁଁ ଡାକୁଛି ତାକୁ। ଡାକ ନା ଟୁଙ୍ଗୁରୁ ହୋଳ। ଟୁଙ୍ଗୁରୁ ହୋଳ ଡାକୁଛି ତ। ଦେଖନ୍ତୁ ବର୍ତ୍ତମାନ ଆମ୍ବ ଆମର ଚୋପା ଛଡ଼ା ସରିଗଲା। ଚୋପା ଛଡ଼ା ସରିଗଲା। ଏଇନା ଖାଲି ଲୁଣ ଲଙ୍କା ମଡ଼େଇକି ଖିଆ ହବ। ଚାଲନ୍ତୁ ଲୁଣ ଲଙ୍କା ନେଇକି ଆସିବା। ଖାଇ ଆମ୍ବଟା ଧରିଥାଅ। ଲୁଣ ଲଙ୍କା ନେଇକି ଆସିବା ଆମ ଘରୁ। ଯେ କାଟିବା ଆମ୍ବଟା। କେମିତି କାଟିବୁ, କାଟିପାରିବୁ ତ? ପନିକିରେ ନେଇକି ଆସିବା। ଯା ପନିକି ସେଠି କର ତ ସାଇନେ। ଟେଷ୍ଟ କରି କୁହ କେମିତି ହେଇଛି। ମାଲୋ ଭିଡ଼ିଓରେ କେତେ କେତେ ଆମ୍ବ କେମିତି ବଢ଼ିଆ ଲାଗୁଛି ନା ଖଟା ବେ। ଭଲ ଲାଗୁଛି। ତୁ ଖା ଖଣ୍ଡେ, ସେତିକି ଥାଉ ଆଗେ, ତୁ ଖା ଖଣ୍ଡେ। ଭଲ ଲାଗୁଛି, ଭଲ ଲାଗୁଛି।
ମୁଁ ଆକୁ ଖାଇପାରିବିନି ଲୋ। ଖଣ୍ଡେ ନେ ଖାଇଲୁ କେମିତି ହେଇଛି? ଖଟା ଲାଗୁନି ତତେ? ଆଉ ଖାଇଛି ତତେ ଖଟା ଲାଗୁନି? ଦେଖନ୍ତୁ ବବୁଲୁ এই তার ভিডিও করো ନାଇଁ ନାଇଁ ତୁ ଖା ତୁ ଖାଇ ଦାନ୍ତ କ'ଣ ହେଇଯାଉନି? ମୁଁ ପିନ୍ଧି ଯାଇଥିଲି ଥୋଇ ଦେଇ ପଳେଇ ଆଇଲି। अबे से सार नुए ନାଇଁ ତ ମୁଁ ତ ଏପଟେ ଥୋଇଥିଲି। তুমি তো তুমি নেই যাইছিলি मामा ए सार जाइছিল ପୁରା ଖେଳ ଦେଖୁଥିଲା। एंडू किलो ए जो झुडंग आलू बेसर खाइबू आ संतुला देबी মতে যেতে মনে নেই कोन मैं देबी मोरी गोटरे बइछ। कोन कोन देबी नि कुटिला संतुला खाइबू संतुला खाइबू संतुला रे इच्छा नहीं खाइए सब दिन खाइ প্রবল মিঠা হব ए साइड ଏମିତି ମିଠା ହବା ଅଛି ସେଇ ବାଲ୍ଟିରେ ସେଇ ଯେତେବେଳେ ଆସିନି ଯାଉଛି ନେଇଯିବି ଖାଇବି ଟିଫିନ୍ ନେଇଯିବି ଦୁଇଟା ନେଇଯିବି ଟିଫିନ୍ ନେଇଯିବି ଆମ୍ବ ଖାଇବାର ସାଇ ମାଷ୍ଟର ଚଟା ଚଟ ଖାଉଛି ପୁରା। ତୁ ପାରୁନୁ। ପାରିବି ଦିଦିଟା କଞ୍ଚା ଆମ୍ବ କାଟି ଖାଇଗଲାଣି ଏଠି। ତ ଦେଖନ୍ତୁ ଆମର ଆଜି ହେଇଛି ଭାତ ଡାଲି ଭାତକୁ ହେଇଛି ଡାଲି କୋଳଥ ଡାଲି ନାଇଁ କୋଳଥ ଡାଲି ନୁହଁ ତ ଆଉ ଅଛି ଡାଲି ମୁଗ ହରଡ଼ ଡାଲି ସିଗୁରା କ'ଣ କୋଳଥ ଡାଲି ନା। ତୁ କଇଁଆଟା ଆଉ ତା ରସଟା ଦେନୁ ଡାଇରେକ୍ଟ କଇଁଆଟା ପକେଇ ଦେଇଛୁ। ସିଏ କ'ଣ मिक्स वेज तरकारी ଆଳୁ ବୁଟ କଖାରୁ आलू बुट कखारु मसला दी ଆଜି ହେଉଛି ଅକ୍ଷୟ ତୃତୀୟା। ସନ୍ତୁଳା ଏବଂ ସେ ଅମୃତଭଣ୍ଡା ହେରା ସବୁ ପକେଇ କରିଦେଇଛୁ କି? ଆଉ ଏଇଟା କ'ଣ ରାଇତା ଝୁଡ଼ଙ୍ଗୁରା ଝୁଡ଼ଙ୍ଗ ବିନ୍ ଫିନ୍ ସବୁ ମିଶେଇ ଦେଇଛୁ ବୋଧେ? ଭାତ ଦୁଇଟା କମ୍ ଆଣିବୁ ମୁଁ କମ୍ ଖାଇବି। କ'ଣ କହିଲା ମିକ୍ସ ଭେଜ୍ ତରକାରୀ ଏଣ୍ଡୁ କହିଲା आलू कखारु बाइगण जा पर पकई थी ନା ଏବେ କଖାରୁ ଅଛି ଆଳୁ ଅଛି ଆଉ କ'ଣ ବୁଟ ଡାଲି ଆଉ मटर ମସୁର ଡାଲି ପଡ଼ିଛି ବୋଧେ। मटर बा ମଟର ନାହିଁ ତ हेबा मटर ମଟର ପଡ଼ିଛି। ଆପଣ ଚାଲନ୍ତୁ ଦେଖିବା ଆମର ଆଜି କ'ଣ କ'ଣ ତିଆରି ହେଉଛି ଖାଇବା। ଆଜି ତିଆରି ହେଉଛି ଇଡଲି ଏଠି ବସିଛି ତା ଛାଞ୍ଚ ପାଣି ଗରମ ହେଇଗଲାଣି ଇଡଲି ନଦା ହେବ ସାମ୍ବର ଆଉ ହେବ ଚଟନି। ଅଳ୍ପ ହଁ ସେତିକି ଟିକେ ଟିକେ ଦେ।
दे ठीक बढ़िया इडली ना नहीं पूरा सॉफ्ट सॉफ्ट इडली इडलीटा तुला बढ़िया नहीं बढ़िया इडलीटा सिझले ना बहुत सुंदर के ना सोरी सोरा फुटब गोटे दे ता ऊपर के देती बिल्कुल लूण पड़नी सामान देखिले आज आमर होती कौन ना इडली सांबर आ चटनी ठीक अच्छे सकाल बेला देखते पिठा होता खरा बेला तो देखिले भात उष्णा भात कोलथ डाली या आबे बर्तमान या कौन इडली सांबर आ चटनी ठीक अच्छे चलते खाଇବା बापा को देली बापा को दे सारे चलते बाढ़ा आमर बाढ़ खाଇବା सांबर टी गरम करदेलु देखिले आज्ञा कि सुंदरिया देखा इडली सांबर चटनी ओह पूरा ब्यूटीफुल चलते खाଇବା
पूरा साउथ इंडियन टाइप पूरा है बुझलु पूरा रावर इडली सांबर डोसा भाया इडली सांबर भाया है मौत इडली सांबर चटनी पूरा बोबाल भल माने माने बहुत भल जाक वर्ल्ड बेस्ट इडली सांबर आज बनाई इडली खाई दुटा रुटी अच्छी गोटे इडली मिसे मिसे खादे खादे शुई पड़ कौन है आज केतल आसिलु आज केतल आसिलु आउ खाइबु ना कौन जा शुई पड़ जा जा शुई पड़ू है सुनाटा शुई पड़ू गुड नाइट।